ଇ ପି ଏଫ୍କୁ ନେଇ ସରକାରଙ୍କ ବଡ଼ ଘୋଷଣା ଖୁବ୍ ଶୀଘ୍ର ମିଳିବ ଖୁସି ଖବର ଜାଣନ୍ତୁ କ'ଣ ଏମିତି ନ୍ୟୁଜ୍ ଶୁଣିବା ପାଇଁ ଚ୍ୟାନେଲକୁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର ଆସିବାକୁ ଯାଉଛି ମିଳିଥିବା ଖବର ଅନୁଯାୟୀ କେନ୍ଦ୍ର ସରକାର କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ଅଧୀନରେ କର୍ମଚାରୀଙ୍କ ସର୍ବାଧିକ ବେତନ ସୀମା ବୃଦ୍ଧି କରିବାକୁ ଯାଉଛନ୍ତି ବର୍ତ୍ତମାନ ଏହା ପନ୍ଦର ହଜାର ଅଛି ସୂଚନା ଆସୁଛି ଯେ ଏହାକୁ ଏକୋଇଶ ହଜାର ଟଙ୍କାକୁ ବୃଦ୍ଧି କରାଯିବ ଏହା ଉପରେ କୌଣସି ସରକାରୀ ଘୋଷଣା କରାଯାଇନାହିଁ କିନ୍ତୁ ଇକୋନୋମିକ୍ ଟାଇମ୍ସରେ ଏକ ଖବର ଅନୁଯାୟୀ ସରକାର ଏହି ଦିଗରେ ପଦକ୍ଷେପ ଆରମ୍ଭ କରୁଛନ୍ତି ତେବେ ଦୀର୍ଘ ଦିନ ଧରି ସର୍ବାଧିକ ବେତନ ସୀମା ବୃଦ୍ଧି କରିବାକୁ କର୍ମଚାରୀମାନେ ଦାବି କରି ଆସୁଛନ୍ତି ଦୁଇ ହଜାର ଚବିଶ ସାଧାରଣ ନିର୍ବାଚନ ମୁଣ୍ଡ ଉପରେ ଅଛି ସେଥିପାଇଁ ସରକାରୀ ଏହି ପଦକ୍ଷେପ ନେଇଛନ୍ତି ବର୍ତ୍ତମାନ ଭାରତରେ ନିର୍ବାଚନ ସଙ୍କେତ କାର୍ଯ୍ୟକାରୀ ହେଉଥିବାରୁ କେନ୍ଦ୍ର ସରକାରଙ୍କ କୌଣସି ନୂତନ ନିଷ୍ପତ୍ତି କାର୍ଯ୍ୟକାରୀ କରିବାକୁ ଅନୁମତି ନାହିଁ ଯଦି ଜରୁରୀ ଛାତ ବୃଦ୍ଧି କରିବାକୁ ପଡ଼ିବ ଯଦି ନିର୍ବାଚନ ପରେ ସମାନ ସରକାର କ୍ଷମତାକୁ ଆସନ୍ତି ତେବେ ଏହାକୁ କାର୍ଯ୍ୟକାରୀ କରିବାର ସମ୍ଭାବନା ରହିଛି ଯଦି ମଜୁରୀ ସୀମା ବୃଦ୍ଧି ପାଏ ତେବେ ଭାରତ ତଥା ଘରୋଇ କ୍ଷେତ୍ରରେ ବଡ଼ ଭାରି ପଡ଼ିବ ଏଥିସହିତ କର୍ମଚାରୀମାନେ ଉପକୃତ ହେବେ ଦୁଇହଜାର ଚଉଦରେ ଇ ପି ଏଫ୍ଓ ସର୍ବାଧିକ ବେତନ ସୀମା ବୃଦ୍ଧି କରାଯାଇଥିଲା ଏହା ପୂର୍ବରୁ ଏହା ଛଅ ହଜାର ପାଞ୍ଚଶହ ଟଙ୍କା ଥିଲା ଏହାକୁ ପନ୍ଦର ହଜାର ଟଙ୍କାକୁ ବୃଦ୍ଧି କରାଯାଇଥିଲା ସମ୍ପ୍ରତି କର୍ମଚାରୀ ରାଜ୍ୟ ବୀମା ନିଗମ ଦରମା ସୀମାକୁ ଏକୋଇଶ ହଜାର ଟଙ୍କାକୁ ବୃଦ୍ଧି କରିଛି ସେଥିପାଇଁ ସରକାର ଇ ପି ଏଫ୍ଓରେ ମଧ୍ୟ ତାହା କରିବାକୁ ଚାହୁଁଛନ୍ତି ବୋଲି ଖବର ରହିଛି ଯଦି କର୍ମଚାରୀଙ୍କ ସର୍ବାଧିକ ବେତନ ସୀମା ବୃଦ୍ଧି ହୁଏ କର୍ମଚାରୀଙ୍କ ପି ଏଫ୍ ଆକାଉଣ୍ଟରେ ଜମା ହୋଇଥିବା ଟଙ୍କା ସେହି ଅନୁଯାୟୀ ବୃଦ୍ଧି ପାଇବ ବର୍ତ୍ତମାନ କର୍ମଚାରୀଙ୍କ ଅଂଶ ଭାବରେ ବାର ପ୍ରତିଶତ ବେତନ ଏବଂ ଅନ୍ୟ ବାର ପ୍ରତିଶତ କମ୍ପାନୀ ଅଂଶ ପି ଏଫ୍ଏକୁ ଯାଉଛି ଏଥିରେ କର୍ମଚାରୀଙ୍କ ଅଂଶଧନ ପିଏଫ୍ଏ ଆକାଉଣ୍ଟରେ ସମ୍ପୂର୍ଣ୍ଣ ଜମା ହେଉଛି কম্পানী দি অৰ্থৰ আঠ পইণ্ট তিনি তিনি প্ৰত পেনচন স্কিম অধীনৰে অঁ বাকীগুড়িক পি এফ আকাউণ্টে ক্ৰেডিট হ'ব